ଆମେରିକା ୱାଶିଂଟନରେ କ୍ୟାପିଟାଲ ହିଲ୍ଠାରେ ଡୋନାଲ୍ଡ ଟ୍ରମ୍ପଙ୍କ ସମର୍ଥକମାନେ ହଙ୍ଗାମା କରିଛନ୍ତି। ସଂସଦ ପରିସରରେ ହୋଇଥିବା ହିଂସାକାଣ୍ଡରେ ଏବେ ସୁଦ୍ଧା 4 ଜଣ ପ୍ରାଣ ହରାଇଛନ୍ତି। ହିଂସାକୁ ଦୃଷ୍ଟିରେ ରଖି ୱାଶିଂଟନ ମେୟର 15 ଦିନ ପାଇଁ ଏମରଜେନ୍ସି ଘୋଷଣା କରିଛନ୍ତି। ଆମେରିକା ସଂସଦରେ ଇଲେକ୍ଟ୍ରିକାଲ କଲେଜ ପ୍ରକ୍ରିୟା ଚାଲିଥିବା ସମୟରେ ଟ୍ରମ୍ପଙ୍କ ସମର୍ଥକମାନେ ଜୋ ବାଇଡେନ୍ଙ୍କୁ ରାଷ୍ଟ୍ରପତି ହେବାରେ ଶେଷ ନିଷ୍ପତ୍ତି ନେବା ପୂର୍ବରୁ ହିଂସାକାଣ୍ଡ ଘଟାଇଛନ୍ତି। ତେବେ ଅନେକ ସମୟ ସଂଘର୍ଷ ପରେ ସୁରକ୍ଷାକର୍ମୀମାନେ ସିନେଟରଙ୍କୁ ଉଦ୍ଧାର କରିବା ସହ ସମର୍ଥକଙ୍କୁ ବାହାର କରି ସଂସଦ ହଲ୍କୁ ନିୟନ୍ତ୍ରଣକୁ ଆଣିବାରେ ସଫଳ ହୋଇଛନ୍ତି।